ଛୁଆମାନେ ଆଜି ଆମେ ଗୋଟେ ଖେଳ ଖେଳିବା। ଦେଖ ଏ ତଳେ ଏଇଟା କାଣ ମାନେ ରଖାହେଇଛି? ଏଇଟା କାଣ? ଏଇଟା ସବୁ ଅଛି ତଳେ, କହି ଦେଖ। ଫଳ ଆଉ ପନିପରିବା, ଫଳ ଆଉ ପନିପରିବା ଅଛି, ବିଭିନ୍ନ ରଙ୍ଗର ଅଛି କି ନାହିଁ? ତ ଏବେ ଛୁଆମାନେ ଦେଖ, ଇଆଡ଼େ ଦେଖ ମୋତେ, ଏବେ କି ନାହିଁ? ଏ ଯେନ୍ ଫଳ ଆରୁ ପରିବା ମାନେ ଅଛେ, ତମେ ତାର୍ ଭିତରୁ ଗୋଟେ ଗୋଟେ ଫଳ ହଉ କି ପରିବା ହେଉ, ଯେନ୍ଟା ତମ୍କେ ଭଲ ଲାଗ୍ସି କି ନାହିଁ, ବେଟବ ଆରୁ ମୋତେ ସେ ବିଷୟରେ କହିବ। ଯେନ୍ତା ଦେଖ, ଏଇଟା ଦେଖ, ଯେନ୍ତା ମୁଇଁ ଯେନ୍ତା କହିଦେଉଛେ, ଏଇଟା କାଣ ଛୁଆମାନେ କହି ଦେଖ, ଏଇଟା କାଣ? ଏଇଟା ଆପଲ। କାଣ ଏଇଟା? ଆପଲ। ଆପଲ କେଉଁ ରଙ୍ଗର କହି ଦେଖ? ଆପଲ କେନ୍ କେନ୍ ରଙ୍ଗ? ଏଇଟା ତାର ରଙ୍ଗ କେମିତି? ଲାଲ। ଭେରି ଗୁଡ଼। ଆପଲର ରଙ୍ଗ କେମିତି? ଲାଲ। ଆପଲକେ ଆପଲକେ ଆମେ କାଣ କରସୁଁ କହି ଦେଖ? ଆପଲକେ କାଣ କରସୁଁ? ଆମେ ଖାଇସୁଁ। କେନ୍ତା ଲାଗ୍ସି? ମିଠା ଲାଗ୍ସି। ଭେରି ଗୁଡ଼। ତ ଆମେ ଆପଲ ବିଷୟରେ ଜାଣିଲା, ତ ଏବେ ତମେ ଜଣେ ଜଣେ କରି ଗୋଟେ ଗୋଟେ ଜିନିଷ ତମେ ଏ ଭିତରୁ ପାଛ ଆଉ ସେ ବିଷୟରେ ମୋତେ କହବ, ବୁଝିଲ? ଯାହାକି ଯେନ୍ଟା ଭଲ ଲାଗ୍ସି। ଆପଲ ମୁଁ କହିଦେନି ନ, ଅନ୍ୟ ଜିନିଷ ବାଛ। ହଁ କହ। ହଁ ବେଟା, ଜଣେ ଜଣେ କରି। ହଁ ତମେ କହ। ହଁ ବସ, ତମେ ଏଇନେ ବସ, ବସ। ହଁ ଠିଆ ହୁଅ, ମୋତେ ଠିଆ ହୁଅ। କହ କାଣ ଏଇଟା? ଗାଜର। ଭେରି ଗୁଡ଼। ଏହାର ରଙ୍ଗ କେମିତି? ଲାଲ। ସାବାସ। ଗାଜରକେ ଆମେ କାଣ କରସୁଁ? ଖାଏସ, ବୁଝିଲ? ଗାଜରକେ ଆମେ କଞ୍ଚା କଞ୍ଚା ଖାଏସୁଁ, ସାଲାଡ୍ ହିସାବରେ ଖାଏସୁଁ, ଆଉ ଗାଜରର ହଲୱା ମଧ୍ୟ ବନେଇକରି ଆମେ ଖାଏସୁଁ, ବୁଝିଲ? ଗାଜରରେ କାଣ ଅଛେ? ଭିଟାମିନ୍, ବୁଝିଲ? ଗାଜରରେ ସବୁ ପ୍ରକାରର ଭିଟାମିନ୍ ଅଛେ।